ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ସ୍ଥାନୀୟ ଯୋଗେଶ୍ୱର ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ସଂଘର ସଭାପତି ଅକ୍ଷୟ କୁମାର ପୂଜାହାରୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିନିକା ତହସିଲଦାର ଅଲେଖ ଘୁଟା, ନିର୍ବାହୀ ଅଧିକାରୀ ଦୁଃଖୀରାମ ନାୟକ, ପ୍ରମୋଦ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ମୁକେଶ ବଗର୍ତ୍ତୀ, କୋଷାଧ୍ୟକ୍ଷ ଦିଲୀପ ସାହୁ, ନରସିଂହ ପ୍ରଧାନ, ସନାତନ ପୂଜାହାରୀ, ଅଶୋକ ପଣ୍ଡା, ପରକ୍ଷିତ ବାଗ, ଦଧିବାବନ ନାୟକ, ଶ୍ରୀବତ୍ସ ମଣ୍ଡଲ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ଉପଦେଷ୍ଟା ବୀରେନ୍ଦ୍ର ପୋଡ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଅତିଥିମାନେ ସାମ୍ବାଦିକତାର ବିଚାରଧାରାକୁ ନେଇ ଆଲୋକପାତ କରିଥିଲେ। ସବୁ ଜିନିଷ ଯେଉଁ ଲୋକଲୋଚନ ଆଣନ୍ତି, ତ ସେଇ ଉପଲକ୍ଷେ ଆଜି ଯେଉଁ ପ୍ରେସ୍ ଦିବସ ହେଲା, ପ୍ରେସ୍ ଦିବସରେ ତାଙ୍କର ମନୋବଳକୁ ଆଉ ଟିକେ ବଢ଼ାଇବା ପାଇଁ ଆଜିର ଏଇ କାର୍ଯ୍ୟ ଯେଉଁ ପାଳନ କରାଯାଉଛି। ଲୋକଲୋଚନକୁ ଆଣିକିରି ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ପାଇବା କଥା ସେଟା କରାଇ ଦେଇଥାଏ। ଦେଖୁଛୁ ଆମେ ସମାଜରେ ପ୍ରେସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜିନିଷ ଲୋକଲୋଚନକୁ ଆସିପାରୁନାହିଁ, ଯେଉଁଠାରେ କୌଣସି ଦୁର୍ନୀତି ହେଉଛି, ଯେଉଁଠାରେ କେଉଁ କାମ ସରକାରୀ କଳରେ ହେଇପାରୁନାହିଁ, ସବୁକୁ ପ୍ରେସ୍ ହିଁ ତାକୁ ଲୋକଲୋଚନକୁ ଆଣୁଛି ଏବଂ ଦୃଷ୍ଟି ଆକର୍ଷଣ କଲାପରେ ସେ ତାର ସମାଧାନ ହେଉଛି। ତେଣୁ ପ୍ରେସ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆଜି ସରକାରୀ କଳ ହେଉ କି ବେସରକାରୀ ସଂସ୍ଥା ହେଉ, ସବୁ କ୍ଷେତ୍ରରେ ପ୍ରେସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରେସ୍ ଅବସରରେ ମୁଁ ସବୁ ପ୍ରେସ୍ ବନ୍ଧୁମାନଙ୍କୁ, ପ୍ରେସ୍ ରିପୋର୍ଟର ବନ୍ଧୁମାନଙ୍କୁ, ସମସ୍ତଙ୍କୁ, ସାମ୍ବାଦିକତା କ୍ଷେତ୍ରରେ ଥିବା ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଅନୁରୋଧ କରିବି, ସେମାନେ ସ୍ୱଚ୍ଛତାକୁ ନେଇକି ଏମିତି ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ପରିଶ୍ରମ, ଅଧ୍ୟବସାୟ ଫଳରେ ସମାଜର ସଂଶୋଧନ ନିଶ୍ଚୟ ଆସିବ। ତେଣୁ ସମସ୍ତେ ବ୍ରତୀ ହୋଇକି ଏହାକୁ କାମ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ଭାରତକୁ ସଂଶୋଧନ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ସେହି ଆଶା ରଖୁଛି। ଧନ୍ୟବାଦ।